ଏକାଠି ହେଲେ ହିନ୍ଦୋଳ କଲ୍ୟାଣ ସଂଗଠନ ଓ ହିନ୍ଦୋଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାନ ନିରୂପଣରେ ସଠିକ୍ ଚୟନ ପାଇଁ ଗର୍ଜିଲେ ବୁଦ୍ଧିଜୀବୀଗଣ। ଆଗକୁ ତେଜିବ କି ଗଣ ଆନ୍ଦୋଳନ? ହୋଇପାରେ ରାସ୍ତାରୋକ। ପୁନଃ ବିଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ହେବ ସାକ୍ଷାତ। ହିନ୍ଦୋଳ ମାଟିର ସାମୂହିକ ସ୍ୱାର୍ଥ ପାଇଁ ରାଜନୈତିକ ସ୍ୱାର୍ଥ ପୂର୍ତ୍ତି କରୁଥିବା ନେତାଙ୍କୁ ଦିଆଯିବ କଡ଼ା ଜବାବ। 7 ମାଇଲ ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ। ମୁଁ ଅଶୋକ କୁମାର ସାହୁ, ହାତୁରା ଗ୍ରାମ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ, ଆମର ହିନ୍ଦୋଳର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଛି, ତାହା ଆମର ମଧ୍ୟସ୍ଥଳୀ ହିନ୍ଦୋଳର କେନ୍ଦ୍ରବିନ୍ଦୁରେ ହେବା କଥା। କିନ୍ତୁ ସେ ଅନ୍ୟତ୍ର ରାସୋଳର ଗୋଟେ କର୍ଣ୍ଣରରେ ହେଇଥିବାରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହାର ପ୍ରତିବାଦରେ ଆମେ କେନ୍ଦ୍ରମନ୍ତ୍ରୀ ଏବଂ ଆମର ଏମ୍ପି ଏବଂ ଆମର ଏମ୍ଏଲ୍ଏଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇବୁ ଯେ ଏହାର କିଛି ତୁରନ୍ତ ସମାଧାନ କରାଯାଉ। ମୋ ନାଁ ହେଲା ବିଜୟ କୁମାର ସାହୁ। ମୁଁ ହିନ୍ଦୋଳ ୱେଲଫେୟାର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ଆଜି 7 ମାଇଲ ଠାରେ ଆମର ଯେଉଁ ସର୍ବସାଧାରଣ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭୌଗୋଳିକ କୋଣ ଦୃଷ୍ଟିରୁ କହୁଛୁ ଯେ 7 ମାଇଲରୁ ଖଜୁରିଆକଟା ଏଇ ଭିତରେ ସ୍କୁଲଟି କରାଗଲେ ମାନେ ବହୁତ ଲୋକ ଏଥିରେ ହିଁ ଉପକୃତ ହେବେ। ଏହା ହିଁ ମାନେ ମୁଁ ନିବେଦନ କରିବି ଯେ ଶିକ୍ଷାମନ୍ତ୍ରୀକୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯେ ସେ ନିଶ୍ଚିତ ଭାବରେ ଏହାକୁ ମାନେ ପରିବର୍ତ୍ତନ କରିବା। ମୁଁ ଇଞ୍ଜିନିୟର ପ୍ରବୋଧ କୁମାର ପାଳ, ହିନ୍ଦୋଳ କଲ୍ୟାଣ ସଂଗଠନର ସଭାପତି ଅଛି ବର୍ତ୍ତମାନ। ଏବଂ ଆମର ଆଜି କେନ୍ଦ୍ରୀୟ ବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ହିନ୍ଦୋଳ ଏବଂ ଆମର ସଂଗଠନ ହିନ୍ଦୋଳ କଲ୍ୟାଣ ସଂଗଠନ ଆନୁକୂଲ୍ୟରେ ମିଶି ଏକ କମିଟି ଗଠନ କରାହେଲା। ମିଟିଂ କରାଗଲା 7 ମାଇଲ ଛକରେ ଏବଂ ସେଇଟା ଆମର କେନ୍ଦ୍ରୀୟ ବିଦ୍ୟାଳୟ 7 ମାଇଲରୁ ଖଜୁରାଟା ଭିତରେ ହେବା ଲାଗି ଆମର ଦାବି ଉପସ୍ଥାପନ କରାହେଲା। ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରିବା ଲାଗି ଗୋଟେ ମେମୋରାଣ୍ଡମ୍ ତିଆରି ହେଲା ଏବଂ ସମସ୍ତେ ସେଥିରେ ଦସ୍ତଖତ କରିଛନ୍ତି। ଏଇଟା କେନ୍ଦ୍ରମନ୍ତ୍ରୀ ଆସିଲେ ଆମେ ସମସ୍ତେ ମିଳିମିଶି ତାଙ୍କୁ ଉପସ୍ଥାପନ କରିବୁ, ଯେପରି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଏଇ ଜାଗାରେ ରାସୋଳ ପାଖରେ ନ ହେଇ ଏଇ 7 ମାଇଲରୁ ଖଜୁରାଟା ଭିତରେ ନିଶ୍ଚୟ ଯେମିତି ହେବ। ଆମେ 2022 ମସିହାରେ ଯେତେବେଳେ ଆମେ ଶୁଣିଲୁ ଯେ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଲେ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ଆମେ ଭାବିଲୁ ନିଶ୍ଚୟ ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବ। ଯାହା ହଉ, ସେ ତାଙ୍କୁ ଏତେ ଏତେ ଧନ୍ୟବାଦ ଆମେ ଦେଉଛୁ ଯେ ତାଙ୍କ ଯୋଗୁଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ହିନ୍ଦୋଳରେ ହେବା ଲାଗି ସ୍ଥିର ହେଲା ଏବଂ ସିଲେକ୍ସନ୍ ହେଲା। ଯେ ରାସୋଳରେ ଆକ୍ଚୁଆଲି ଯେଉଁ କଲେ, କରିବା ଲାଗି ଚେଷ୍ଟା କରୁଛନ୍ତି ଏବଂ ଆପ୍ରୁଭାଲ୍ କରିଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ କଣରେ, ହିନ୍ଦୋଳ ସବ୍ ଡିଭିଜନର ଜିଓଗ୍ରାଫିକାଲ ଭୌଗୋଳିକ କଣରେ ସେଇଟା ସମ୍ଭବପର ନୁହେଁ। କେହି ଉପକୃତ ହେବେ ନାହିଁ। ତାହେଲେ ଆମର ଅନୁରୋଧ ରକ୍ଷା କରିଗଲେ ଆମେ ତାଙ୍କ ପାଖରେ ବିନମ୍ର ନିବେଦନ କରିବୁ ଏବଂ ଅନୁରୋଧ ରକ୍ଷା କରିବା ପର୍ଯ୍ୟନ୍ତ ଆମେ ଏଥିରୁ ବିରତି ହେବୁ ନାହିଁ।